ପିଲାକୁ ଆଣିବାକୁ ଯାଇ ବାପା ନିଖୋଜ। ଛଅ ମାସ ହେଲା ମିଳୁନି ପତା, ହଜିଯାଇଛି ପରିବାରର ନିଦ, ବୁଢ଼ୀମା ଓ ସ୍ତ୍ରୀ ଆଖିରେ ଶୁଖୁନି ଲୁହ। 2022 ମସିହା ଡିସେମ୍ବର 19 ତାରିଖ ନାଗାଲାଣ୍ଡ ଷ୍ଟେସନରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କୁତୁବାଡ଼ି ଗାଁର କୃଷ୍ଣ ନାୟକ। କୃଷ୍ଣଙ୍କ ପୁଅ କାଲେବ ପୁନେର ଏକ ସୂତାକଳରେ କାମ କରୁଥିଲେ। ପୁଅର ହଠାତ୍ ଦେହ ଖରାପ ହୋଇଯିବା କଥା ଶୁଣି ବାପା କୃଷ୍ଣ ତାଙ୍କୁ ଆଣିବାକୁ ଯାଇଥିଲେ। ଗତବର୍ଷ ଡିସେମ୍ବର 17 ତାରିଖରେ କୃଷ୍ଣ ଘରୁ ବାହାରି ସୋଲାପୁର ଷ୍ଟେସନ ଯାଇଥିଲେ। ସେଠାରେ ବାପା ପୁଅ ଦେଖା ହୋଇଥିଲା। ପରେ ଉଭୟ ମିଶି ଏକ ଟ୍ରେନ୍ରେ ଘରକୁ ଫେରୁଥିବା ବେଳେ ବାଟରେ କୃଷ୍ଣ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ମୁଁ ପୁନା ଯାଇଥିଲି କାମ କରିବାକୁ, ସେଇଠାରୁ ଫେରିଲା ବେଳେ ମୁଁ ଗୋଟେ ଜାଗାରେ ଓହ୍ଲି ପଡ଼ିଲି। ସେଠାରୁ ବାପା ମୋତେ ନେବାକୁ ଆସିଥିଲେ। ଆସିଲା ସମୟରେ ନଲଗାଣ୍ଡାଠାରୁ ମୋ ବାପା ନିଖୋଜ ହୋଇଗଲେ। ମୁଁ ଘରକୁ ଫେରିଲି, ବାପା ମିଳିଲେନି, ଆଉ ଖୋଜିବାକୁ ଯାଇଥିଲେ, ଏବେ ଆହୁରି ବି ମିଳିଲେନି। କେତେ ମାସ ହେଲା ବାପା ନିଖୋଜ ଅଛନ୍ତି? 6 ମାସ ହୋଇଗଲାଣି। ଆଗେ ଯାଇଥିଲେ ବାବୁ କାମ କରିବାକୁ ପୁନା, ତାଙ୍କେ ଫେରିଲା ବେଳେ ଆଣିବାକୁ ଯାଇଥିଲେ ତାର ବାପା, ଆଉ ସେଠି ପୁଅ ଫେରିଲା, ବାପା ଫେରୁନାହିଁ ଏବେ ପର୍ଯ୍ୟନ୍ତ, ପାଉନ, ଖୋଜିଲେ ଏବେ ମିଳୁନାହିଁ କି କ'ଣ ନାହିଁ କି। 6 ମାସ ହେଲାଣି ହେଲା 6 ମାସ ହେଲାଣି ଆଗେ ଦେଇକି ବେଶୀ କଷ୍ଟରେ ଦୁଃଖରେ ରହୁଛୁ। ଖୋଜିଗଲେ ନାଲଗାଣ୍ଡା ଭିତରେ ଖୋଜି ଯାଉଛି ଆଉଛି ସିନା ପାଉନ ହେଲେ। 8 ସଦସ୍ୟ ପରିବାର ଚଳାଇବା କାଲେବଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ଘରେ ମା ଭଉଣୀ ସିଆଳି ଖଲିପତ୍ର କରି ଦୁଇ ପଇସା ରୋଜଗାର କରୁଛନ୍ତି। ନାଗାଲାଣ୍ଡ ରୁରାଲ ପୋଲିସ ଷ୍ଟେସନ, ବ୍ରହ୍ମପୁର ରେଳବାଇ ପୋଲିସ ଓ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ ବି ହୋଇଛି, ହେଲେ ଏଯାଏଁ ପୋଲିସ କୃଷ୍ଣଙ୍କ କୌଣସି ଖବର ପାଇନି। କୃଷ୍ଣ ନାୟକ ନିଖୋଜ ହୋଇଯାଆନ୍ତି, ତାଙ୍କୁ ଖୋଜିବା ପାଇଁ ଯାଇଥିଲୁ କିନ୍ତୁ ତାକୁ ଭେଟିଲୁନୁ ଯେମିତି ସେ ପୋଲିସ ଷ୍ଟେସନ ଦେଇଥିଲୁ, ସେ ରୁରାଲ ପୋଲିସ ଷ୍ଟେସନରେ ସେମାନେ କହିଲେ ହଁ ଆମେ ରଖିବୁ, ଫଟୋ ରଖିବୁ, ରଖିକି ତାପରେ ଆମେ ଖୋଜାଖୋଜି କରିକି ଆପଣଙ୍କୁ ଜଣେଇବୁ ବୋଲି କହିଲେ। ସେମାନେ କିଛି ଜଣେଇ ନାହାନ୍ତି, କିନ୍ତୁ ଦାରିଙ୍ଗବାଡ଼ିରେ ବି ଦିଆହେଇଥିଲା, ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନରେ ବି, ଆଉ ବେରହାମପୁରରେ ବି ଦିଆହେଇଥିଲା ଟ୍ରେନ୍ ଷ୍ଟେସନରେ, ସେମାନେ ଆଉ କିଛି ଆଉ କହିନାହାନ୍ତି, ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ। ହେଲେ କେଉଁଠି ଅଛନ୍ତି କୃଷ୍ଣ? କ'ଣ ସେ ଆଉ ଘରକୁ ଫେରିବେ ନାହିଁ? ପୋଲିସ ପାଇବ ତ କୃଷ୍ଣଙ୍କ ପତ୍ତା? ଏଭଳି ଅନେକ ପ୍ରଶ୍ନ ଏବେ ପରିବାର ଲୋକଙ୍କ ମନରେ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।